ଲାଷ୍ଟ ଡିସିସନ୍ ଦେଇ ଦେଇଛନ୍ତି ମାର୍ଚ୍ଚ 3 ତାରିଖରେ, ତ ପୁଣି ଆଜି ତାଙ୍କର କିଛି ବି ଡିସିସନ୍ ରହିଛି, ଆଉ କିଛିଟା ପ୍ରୋସିଜର୍ ରହିଛି ଯେଉଁଟା ଶୁଣେଇବେ ଆଜି ସିଏ। କିନ୍ତୁ ତା ପୂର୍ବରୁ ମୁଁ ନିର୍ଭୟା ଦୋଷୀ ବିନୟ କଥା କହିବି। ତ ବିନୟ ଅଲରେଡ଼ି ଜାଣିସାରିଛି ଯେ ମାର୍ଚ୍ଚ 3 ତାରିଖରେ ଫାଶୀ ହେବ, ଯେଉଁଟା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛନ୍ତି। ସେ ସେଲ୍ରେ ଅଛି ବର୍ତ୍ତମାନ, ତିହାର ସେଲ୍ରେ ରହିଛି, 3 ନମ୍ବର ସେଲ୍ରେ। କିନ୍ତୁ ସୋମବାର ଯେତେବେଳେ ସେ ଜାଣିବାକୁ ପାଇଛି ଯେ ମାର୍ଚ୍ଚ 3 ତାରିଖରେ ଫାଶୀ, ଆଉ ବିକଳ୍ପ କୌଣସି କିଛି କରିହେବ ନାହିଁ, 4 ଜଣ ଦୋଷୀ ବହୁତ ପ୍ରକାର ପ୍ରେସର୍ ରହିଛନ୍ତି, ବହୁତ ପ୍ରକାର ମାନେ ରାଗ ତାଙ୍କ ଭିତରେ ଦେଖାଯାଉଛି ଯାହା କୁହାଯାଇଛି। କିନ୍ତୁ ସ୍ପେଶାଲ୍ ମୁଁ ବିନୟ କଥା କହିବି। ବିନୟ ମାନେ ମାନେ ଆତ୍ମହତ୍ୟା ପାଇଁ ଚେଷ୍ଟା କରୁଛି ବା ମରିବା ପାଇଁ ଚେଷ୍ଟା କରୁଛି। ସେଲ୍ରେ ଯେଉଁ କାନ୍ଥ ରହିଛି, ସେ କାନ୍ଥରେ ତା ମୁଣ୍ଡକୁ ବାଡ଼େଇ ଦେଇଛି, ବହୁତ ଜୋରରେ ରକ୍ତ ବି ବାହାରିଥିଲା। ସାଙ୍ଗେ ସାଙ୍ଗେ ସୁରକ୍ଷାକର୍ମୀ ଯିଏ ଥିଲେ ସେ ଦେଖିଦେଲେ, ନହେଲେ ସେ ଅଧିକା କିଛି ମେ ବି କରିପାରିଥାନ୍ତା। ସୁରକ୍ଷାକର୍ମୀ ଯାଇକି ତାଙ୍କୁ ଅଟକାଇ ଦେଲେ, ଅଟକାଇଲା ପରେ ବି ସେ ବହୁତ ରାଗିଛି, ରାଗିକି ବି ତା ହାତକୁ ବି ସେ ଗ୍ରିଲ୍ରେ ପିଟି ଦେଇଛି, ତା ହାତ ବି ଇଞ୍ଜୁର୍ଡ଼ ହୋଇଥିଲା। ସଙ୍ଗେ ସଙ୍ଗେ ତାକୁ ନିଆହେଲା ହସ୍ପିଟାଲ, ହସ୍ପିଟାଲରେ ତାକୁ ମାନେ ଟ୍ରିଟମେଣ୍ଟ କରାଯାଇଛି, ଫାଷ୍ଟ ଏଡ଼୍ କରାଯାଇଛି। ଫାଷ୍ଟ ଏଡ଼୍ ପରେ ପୁଣି ତାକୁ ସେଲ୍କୁ ଅଣାକି ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ମାନେ ନିରୀକ୍ଷା ପରୀକ୍ଷା ନିରୀକ୍ଷା କରାଯାଉଛି CCTV ମାଧ୍ୟମରେ, ତ ସେମାନେ ବହୁତ ମାନେ 4 ଜଣ ଯାକ ବହୁତ ମାନେ ରାଗରେ ରହୁଛି, ପ୍ରତ୍ୟେକ କଥାରେ ସେମାନେ ରାଗ ରୁଷା ଏମିତି ଚଲେଇଛନ୍ତି। କାରଣ ସେମାନେ ଜାଣିସାରିଲେ ଅଲରେଡ଼ି ମାର୍ଚ୍ଚ 3 ତାରିଖଟା ଫାଇନାଲ୍ ବୋଲି, କାରଣ ଅଲରେଡ଼ି ଆ ପୂର୍ବରୁ 2 ଥର ଯାଇଛି, ଏଥର ମେ ବି ସେମାନେ ବଞ୍ଚି ନ ପାରନ୍ତି, ଏମିତି କିଛି ଡାଉଟ୍ରେ ସେମାନେ ଅଛନ୍ତି। ସେଥିପାଇଁ 2 ଥର ଅପେକ୍ଷା 3 ଥର ବର୍ତ୍ତମାନ ଯେଉଁ ମାର୍ଚ୍ଚ 3କୁ ନେଇ ବହୁତ ପ୍ରକାର ପରିବର୍ତ୍ତନ ଏମାନଙ୍କ ଭିତରେ ଦେଖାଦେଇଛି। ତ ବିନୟର ମାଆ ଏକଥା ଜାଣି ବିନୟକୁ ମଧ୍ୟ ଦେଖା କରିବା ପାଇଁ ଆସିଥିଲେ। ଓକିଲ ଏପି ସିଂ ଯିଏ ରହିଛନ୍ତି, ସିଏ କହିଥିଲେ କି ନାଇଁ ମାନେ ବିନୟର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ତ ଯେଉଁ ୱାରେଣ୍ଟ ଜାରି ହେଇଛି ସେଇଟା ଆଉ କିଛି ଲେଟ୍ ହଉ ବୋଲି ସିଏ କରିଥିଲେ, ମାନେ କାଉନ୍ସିଲିଂ କରିଥିଲେ। କିନ୍ତୁ ଏଠାରେ ଜେଲ୍ କର୍ତ୍ତୃପକ୍ଷ ବା ଡକ୍ଟର ବି କହିଥିଲେ ନାଇଁ ବିନୟ ସମ୍ପୂର୍ଣ୍ଣ ଭଲ ଅଛି, ତା'ର ମେଣ୍ଟାଲ କଣ୍ଡିସନ୍ ଠିକ୍ଠାକ୍ ଅଛି ବୋଲି ଡକ୍ଟର ସମ୍ପୂର୍ଣ୍ଣ ଭାବରେ ଜଣେଇ ଦେଇଛି, ବିନୟ ଆକ୍ଟିଂ କରୁଛି ବୋଲି ଯାହା କାଉନ୍ସିଲିଂରୁ ଜଣାପଡ଼ିଛି। ତା'ପରେ ବି ଏପି ସିଂ ଛାଡ଼ି ନାହାନ୍ତି, କହିଛନ୍ତି ନାଇଁ, ତାଙ୍କ ମାଆକୁ ବି ଲଗେଇ ଦେଇଛନ୍ତି ବିନୟର ମାଆକୁ। ବିନୟ ମାଆ କହିଛି ନାଇଁ ତା ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ମୁଁ ଯାହା କଥାବାର୍ତ୍ତାରୁ ଜାଣିପଡ଼ୁଛି। ଏମିତି କିଛି ଅପିଲ୍ କରିଛନ୍ତି ଏପି ସିଂ, କିନ୍ତୁ ଏଇଟା ସବୁ ପ୍ରକାର ମିଛ ବୋଲି ଜେଲ୍ କର୍ତ୍ତୃପକ୍ଷ ବା ସୁପ୍ରିମକୋର୍ଟ ବା ଡକ୍ଟରଙ୍କ ପାଖରୁ ପ୍ରମାଣିତ ହୋଇଯାଇଛି। କୌଣସି ପ୍ରକାର ବିନୟ କୌଣସି ବାହାନା କଲେ ବି ବଞ୍ଚିପାରିବନି, ଏଇଟା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଗଲାଣି। ସତରେ ହିଁ ମାର୍ଚ୍ଚ 3 ତାରିଖରେ ଫାଶୀ ହେଉ, ଏ ଦରିନ୍ଦାମାନଙ୍କୁ ଜଲ୍ଦି ଫାଶୀ ହେଉ, କାରଣ ଏମାନେ ରହିବା ଏ ଦୁନିଆ ଭିତରେ ଠିକ୍ ନୁହେଁ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଆପଣମାନଙ୍କର କ'ଣ ମତ ରହିଛି ମାନେ ବିନୟ ଉପରେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆଉ ଏମିତି ନୂଆ ଅପଡ଼େଟ୍ ପାଇବେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।